ରାଜ୍ୟରେ ବଢ଼ିଲା କରୋନା କଟକଣା। ପଶ୍ଚିମବଙ୍ଗରୁ ଫେରୁଥିବା ପ୍ରବାସୀଙ୍କୁ ନଜରରେ ରଖି କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଘରକୁ ଯାଇପାରିବେନି ସମ୍ପୃକ୍ତ ବ୍ୟକ୍ତି, ସରକାରୀ କିମ୍ବା ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ। ହୋମ୍ ଆଇସୋଲେସନ୍ ପାଇଁ ଅନୁମତି ଦିଆଯିବ, ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅନୁମତି ଦିଆଯିବ ନାହିଁ ଏବଂ ପଶ୍ଚିମବଙ୍ଗରୁ ବିମାନରେ ଆସିଲେ ବି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ପଶ୍ଚିମବଙ୍ଗରେ ଦୈନିକ ସଂକ୍ରମଣ 10,000ରୁ ଅଧିକ ରହୁଥିବାରୁ ରାଜ୍ୟ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରାଯାଇଛି। ପଶ୍ଚିମବଙ୍ଗ ସହ ଲାଗିଥିବା ସବୁ ରାସ୍ତାରେ ଚେକିଂ କଡ଼ାକଡ଼ି କରାଯିବ। କେବଳ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିଲେ ଏବଂ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଥିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ନୁହେଁ। ପଶ୍ଚିମବଙ୍ଗରେ କରୋନା ଭାଇରସର ବିପଜନକ ଟ୍ରିପଲ୍ ମ୍ୟୁଟାଣ୍ଟ ଭାରିଏଣ୍ଟ ମିଳୁଥିବାରୁ ସେଠାରୁ ଫେରୁଥିବା ଲୋକଙ୍କ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବଢ଼ିବ କୋଭିଡ୍ ଚିକିତ୍ସାର ଭିତ୍ତିଭୂମି। ଘରୋଇ ହସ୍ପିଟାଲରେ କୋଭିଡ୍ ରୋଗୀଙ୍କ ପାଇଁ ହେବ ଶଯ୍ୟା ସଂରକ୍ଷଣ। କୋଭିଡ୍ ରୋଗୀଙ୍କ ପାଇଁ 50% ଶଯ୍ୟା ସଂରକ୍ଷଣ କରିବାକୁ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯିବ। ଯେଉଁ ଘରୋଇ ହସ୍ପିଟାଲରେ 30ରୁ ଅଧିକ ଆଇସିୟୁ ଥିବ ସେଠାରେ ଲାଗୁ ହେବ ଏହି ନିୟମ। ସାଧାରଣ ବେଡ୍ ସହ ଭେଷ୍ଟିଲେଟର ଏବଂ ଆଇସିୟୁ ବେଡ୍ ସଂରକ୍ଷଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି। ଏହି ନିୟମ ନ ମାନିଲେ ଘରୋଇ ହସ୍ପିଟାଲଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିୟମ କାର୍ଯ୍ୟକାରୀ ହେଉଛି କି ନାହିଁ ତା'ର ଯାଞ୍ଚ କରିବାକୁ ଜିଲ୍ଲାପାଳ ଓ କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କୌଣସି ଘରୋଇ ହସ୍ପିଟାଲରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ ସେମାନଙ୍କର ଚିକିତ୍ସା କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ଅମଙ୍ଗ ହେଉଥିଲେ। ଏଥିସହ ଆକ୍ରାନ୍ତଙ୍କୁ ଅନ୍ୟ କୋଭିଡ୍ ହସ୍ପିଟାଲକୁ ପଠାଇ ଦେଉଥିଲେ। ଘରୋଇ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଶଯ୍ୟା ବାବଦ ଦେୟ ସ୍ଥିର କରିଛନ୍ତି ରାଜ୍ୟ ସରକାର। ରାଜଧାନୀ ସଂକ୍ରମଣ ବଢ଼ୁଥିବାରୁ ବିଏମ୍ସିର ହାଟ ସ୍ଥାନାନ୍ତର ନିଷ୍ପତ୍ତି। ସୋମବାରରୁ ହେବ ଭୁବନେଶ୍ୱରର ପ୍ରମୁଖ ହାଟ ସ୍ଥାନାନ୍ତରିତ। ଏକ ନମ୍ବର ହାଟକୁ ଏକ ନମ୍ବର ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରିତ କରାଯିବ। ସେହିପରି ବ୍ରହ୍ମେଶ୍ୱର ହାଟ ବ୍ରହ୍ମେଶ୍ୱର ମେଳନ ପଡ଼ିଆକୁ ସ୍ଥାନାନ୍ତରିତ କରାଯିବ। ଲିଙ୍ଗରାଜ ହାଟକୁ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ଆଡ଼କୁ ସ୍ଥାନାନ୍ତର କରାଯିବ। ସେହିପରି ଗତକାଲି ୟୁନିଟ୍ 4 ହାଟ ଶାସ୍ତ୍ରୀନଗର ଏବଂ ରେଡ୍କ୍ରସ୍କୁ ସ୍ଥାନାନ୍ତରିତ କରାଯାଇଛି। ଦିନକୁ ଦିନ ସଂକ୍ରମଣ କମିବାର ନାଁ ଧରୁନାହିଁ। କଟକ ସହରରେ ପୋଲିସ ହେଉ କିମ୍ବା ସିଏମ୍ସିର ତାଗିଦ ପରେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ଆସିଛି, କିନ୍ତୁ କିଛି ଜଣ ଅମାନିଆ ଅଛନ୍ତି ଏବଂ ଲୋକେ କରୋନା ମହାମାରୀର ଭୟାବହକୁ ରଖି ସଚେତନ ହୋଇଛନ୍ତି। ଆସନ୍ତାକାଲି ଏବଂ ରବିବାର ସଟ୍ଡାଉନ୍ ଅଛି, ତା ପୂର୍ବରୁ ବଜାର କେମିତି ଅଛି ଏବଂ ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, ଲୋକମାନେ କେତେ ମାତ୍ରାରେ ନିୟମର ଅନୁପାଳନ କରୁଛନ୍ତି, ଯାହା ନେଇ ବାରମ୍ବାର ସେମାନଙ୍କୁ ସଚେତନ କରାଯାଉଛି, ତାହା ସ୍ଥିତି ପରଖିବା ପରେ ହିଁ ଜଣାପଡ଼ିବ। କିନ୍ତୁ କଟକ ସହରରେ ପୋଲିସ ତରଫରୁ ବାରମ୍ବାର କୁହାଯାଉଛି, ସିଏମ୍ସିର କଡ଼ା ତାଗିଦ ମଧ୍ୟ ରହିଛି, ତାପରେ କିଛିଟା ଲୋକ ସଚେତନ ହୋଇଛନ୍ତି। କିପରି ରହିଛି ବର୍ତ୍ତମାନ ବଜାର ସ୍ଥିତି ସେ ନେଇ ସିଧାସଳଖ ଜାଣିବା ଏବଂ ଯିବା ଆମ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ସଂକ୍ରମିତଙ୍କ ସଂଖ୍ୟା ଯେମିତି ବଢ଼ୁଛି, ଆଗକୁ ରବିବାର ଏବଂ ଶନିବାର ସଟ୍ଡାଉନ୍ ମଧ୍ୟ ଅଛି, ଆଜି ଟିକେ ଗହଳି ରହିବାଟା ସ୍ୱାଭାବିକ, କିନ୍ତୁ ଏ ଗହଳି ଭିତରେ ଲୋକମାନେ କେତେ ମାତ୍ରାରେ ନିୟମକୁ ମାନୁଛନ୍ତି? ନିଶ୍ଚିତ ଭାବରେ ବନ୍ଦିତା, ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ରହୁଛି, ଆଜି ଗହଳି ହେବା ସ୍ୱାଭାବିକ, କିନ୍ତୁ ଗହଳି ହେବା ସ୍ୱାଭାବିକ ଯେଉଁଭଳି କରୋନା ସ୍ଥିତି ବିଗୁଡ଼ୁଛି, ତାକୁ ଯଦି ସେହି ଅନୁସାରେ ଆମେ ମାନିବା ନାହିଁ କି ସୋସିଆଲ ଡିଷ୍ଟାନ୍ସକୁ ମାନିବା ନାହିଁ କି ମାସ୍କ ପିନ୍ଧିବା ନାହିଁ, ନିଶ୍ଚିତ ଭାବରେ ଚିନ୍ତାର କେହି କାରଣ ପଲଟିଯିବ। ଯେହେତୁ ସଂକ୍ରମଣ ସଂଖ୍ୟା କଟକ ସହରରେ ଦିନକୁ ଦିନ ବଢ଼ିବା ଲାଗିଛି, ତାହା ବି ଏହି ହେଉଛି କଟକ 17,200। ଦେଖନ୍ତୁ ଆପଣ, ଲୋକ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମାସ୍କ ପିନ୍ଧୁଛନ୍ତି ପ୍ରାୟ ସମସ୍ତେ ସତ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଯାହା ଦୃଶ୍ୟ ଦେଖିବେ ଏଠି ସୋସିଆଲ ଡିଷ୍ଟାନ୍ସ କେହି ମାନୁନାହାନ୍ତି। କି ଲୋକମାନେ ଯେଉଁ ଭିଡ଼ ଜମିଛନ୍ତି ମାର୍କେଟଟାକୁ ଦେଖନ୍ତୁ, ପୁରା ଭାବରେ ଭିଡ଼ ଜମିଛନ୍ତି, ଯାହା ନିଶ୍ଚିତ ଭାବରେ ସଂକ୍ରମଣ ସଂଖ୍ୟା ବଢ଼େଇବାର ଗୋଟେ ଆଶଙ୍କା ମଧ୍ୟ ଦେଖାଦେଇଛି। ପୋଲିସ କଥା ଗତକାଲି ସନ୍ଧ୍ୟାର କଥା କୁହନ୍ତୁ, 2 ଦିନ ହେଲା ସନ୍ଧ୍ୟାରେ ଡିସିପି ନିଜେ ସମସ୍ତ ଏରିଆକୁ ବୁଲୁଛନ୍ତି କି ଟାର୍ଗେଟ କରୁଛନ୍ତି, ଦୋକାନୀମାନଙ୍କୁ ପ୍ରାୟ ଟାର୍ଗେଟ କରୁଛନ୍ତି, ଭିଡ଼ ଜମାନ୍ତୁ ନାହିଁ, କି ଯେଉଁମାନେ ଖାଦ୍ୟ ସାମଗ୍ରୀ ବିକୁଛନ୍ତି ସେମାନେ ପାର୍ସଲ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ଲୋକମାନେ ଛୋଟ ଛୁଆଙ୍କୁ ଧରିକି ଆସୁଛନ୍ତି, ତାଙ୍କ ସହିତ ସିଧା କଥା, ସାର୍ କାଲି ଶନିବାର ରବିବାର ସଟ୍ଡାଉନ୍ ମାର୍କେଟ ଆସୁଛନ୍ତି, କିଛି ଭିଡ଼ ମଧ୍ୟ ଜମୁଛି, ଆପଣ ତା ଭିତରେ କେମିତି କ'ଣ ମ୍ୟାନେଜ କରିକି ପରିବା କିଣା ଭାବୁଛନ୍ତି? ଆମେ ଯେଉଁଠି ଭିଡ଼ ଅଛି ସେଠିକି ଯାଉନୁ, ଯେଉଁଠି ଫାଙ୍କା ଅଛି ସେଇଠୁ ଯେତେ ଜଲ୍ଦି କମ୍ ସମୟ ଭିତରେ ନେଇକି ପଳାଉଛୁ। ଡର ମଧ୍ୟ ରହୁଛି ଟିକେ? ହଁ, ନିହାତି ଡର ରହିବ, ଟିକେ ଲୋକଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ। ନାଇଁ, ପୂର୍ବ ଅପେକ୍ଷା ଫାଙ୍କା ଅଛି, ଆମର ଏଇଠି ଘର ତ ଲୋକାଲରେ ଫାଙ୍କା ଅଛି, ଲୋକ ଏଇ କରୋନା ପାଇଁ ଟିକେ ଫାଙ୍କା ରଖୁଛନ୍ତି, ଆସୁନାହାନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ମାର୍କେଟ ତାଙ୍କ ହିସାବରେ ଫାଙ୍କା ରହିଛି, କିନ୍ତୁ ଯାହା ଆପଣ ମାର୍କେଟକୁ ଦେଖିବେ, ଲୋକଙ୍କ ହିସାବରେ ଦେଖିବେ, ମାର୍କେଟ ଭିଡ଼ ରହିଛି। ଯାହା ଆମେ ପୂର୍ବରୁ ମଧ୍ୟ ଏଠି ମାର୍କେଟକୁ ଆସୁ, ଲୋକମାନଙ୍କର ଡର ଥିଲା, କିନ୍ତୁ ଲୋକମାନେ ମଧ୍ୟ ଯୋଉ ଦୋକାନୀ କଥା କୁହନ୍ତୁ, ସେମାନେ ସମସ୍ତେ ମାସ୍କ ଯୋଉ ମାସ୍କର ବ୍ୟବହାର କରୁଛନ୍ତି ସତ, ମାସ୍କର ବ୍ୟବହାର କରୁଛନ୍ତି ସତ, କିନ୍ତୁ ଯୋଉ ଦୋକାନୀ ସିଧା ଯୋଉ ଭାଇ ଆଜି ପରିବା ଯେହେତୁ କାଲି ରବିବାର ଶନିବାର ସଟ୍ଡାଉନ୍, ଲୋକମାନେ ଆସୁଛନ୍ତି କିନ୍ତୁ ମାର୍କେଟ ଯାଏ ଭିଡ଼ ଟିକେ ଜମାଉଛନ୍ତି, ତାଙ୍କୁ କ'ଣ କହୁଛନ୍ତି ଭିଡ଼ ନ କରିବା ପାଇଁ? ତ ବାର୍ତ୍ତା ଦିଆହଉଛି, ସଚେତନ କରାହଉଛି, ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ। କିନ୍ତୁ ଯେହେତୁ ଦୁଇ ଦିନ ବନ୍ଦ, ସେ ତଥାପି ରଖି ମାନେ ଆଗ ଅପେକ୍ଷା ଟିକେ ବହୁତ ସୁଧୁରିଛନ୍ତି, କିନ୍ତୁ ସେମିତି ଚାଲିଛି ସେଇଭଳି ଆଉ। ଲୋକମାନେ ଟିକେ ଭୟ ରହିଯାଉଛି କାଳେ ମିଳିବ ନାହିଁ, ସେଇଭଳି ଭିଡ଼ କରୁଛନ୍ତି ନାହିଁ, ଯେହେତୁ ଦୁଇ ଦିନ ବନ୍ଦ ରହୁଛି ଆଉ ପୁଣି ଅସୁବିଧା, ସେଥିପାଇଁ ଟିକେ ଇଏ କରୁଛନ୍ତି ଏକାଦିନ। ସେମାନେ କହୁଥିଲେ ଯେ ପରିବର୍ତ୍ତନ ହେଇଛି, ଲୋକମାନେ ମଧ୍ୟରେ ସଚେତନ ହେଇଛନ୍ତି, ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ କିଛି ନା କିଛି ଲୋକ ଅମାନିଆ ଅଛନ୍ତି କି କେତେ ଲୋକ ଭୟ ସୃଷ୍ଟିରେ କାଳେ ମିଳିବ ନାହିଁ ପରିବା, କି ପରିବା ମିଳିବ ନାହିଁ, ପରିବା ନେଇକି ପଳେଇବୁ, ସେଇଭଳିଆ ସ୍ଥିତିରେ ଲୋକ ଆସୁଛନ୍ତି। ଯାହା ଏଥିରେ ମଧ୍ୟ ଦେଖୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ସେମାନେ ମାର୍କେଟକୁ ଆସୁଛନ୍ତି, ଏଭଳିଆ ପରିସ୍ଥିତି ଉପୁଜୁଛି, ପରିସ୍ଥିତି ଖରାପ ଆଡ଼ୁ ଯାଉଛି, ତା ଭିତରେ ମଧ୍ୟ ମାର୍କେଟ ଯେତେବେଳେ ସରକାର ରାଜ୍ୟ ସରକାର କୁହନ୍ତୁ ବାରମ୍ବାର ଲୋକମାନଙ୍କୁ କହୁଛନ୍ତି ମାର୍କେଟକୁ ଆସନ୍ତୁ ନାହିଁ, ମାର୍କେଟକୁ ଯୋଉ ଘର ପାଖରେ ପରିବା ଦୋକାନ ଅଛି ସେଠାରୁ ପରିବା କିଣନ୍ତୁ, ମାନେ ଯେତେବେଳେ ଲୋକମାନେ ଆସୁଛନ୍ତି ଆଜି ଯେତେବେଳେ ଟିକେ ଟିକେ ଭିଡ଼ ଜମିଛି, ତାଙ୍କୁ କ'ଣ ବୁଝାଉଛନ୍ତି ଭିଡ଼ ନ କରିବା ପାଇଁ? ଟିକେ ସାଇଡ୍ ହବାକୁ କହୁଛୁ ଆଉ, ଟିକେ ଥାନାବାଲା ଅସୁବିଧା କରୁଛନ୍ତି ଆଉ। ମାନେ ଲୋକମାନେ ଯେତେବେଳେ ଆଜି ଆସୁଛନ୍ତି ଟିକେ ଶନିବାର ହବ ସଟ୍ଡାଉନ୍ ବୋଲି ଭିଡ଼, କ'ଣ ତାକୁ ବୁଝାଉଛନ୍ତି ଭିଡ଼ ନ କରିବା ପାଇଁ? ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ। ବର୍ତ୍ତମାନ କିଛି ମାତ୍ରାରେ ସଚେତନ ହେଲେଣି ଏବଂ ପ୍ରଶାସନ ତରଫରୁ ବାରମ୍ବାର ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଗୋଟିଏ ଆହ୍ୱାନ ରହୁଛି ସମସ୍ତଙ୍କର କି ଏହି ସମୟରେ ଯେଉଁ କରୋନା ଗାଇଡ୍ଲାଇନ୍ସ ରହିଛି ତାକୁ ସଠିକ୍ ଢଙ୍ଗରେ ଅନୁପାଳନ କରନ୍ତୁ ଏବଂ ହାଟ ବଜାରରେ ଅଯଥା ଗହଳି ଜମାନ୍ତୁ ନାହିଁ। ଧନ୍ୟବାଦ ଦେବାସୀ ସବିଶେଷ ଆଲୋଚନା ପାଇଁ। ବାହାର ଫେରନ୍ତାଙ୍କ ପାଇଁ ବିଏମ୍ସିର ସ୍କ୍ୱାଡ୍ ଭରସା। ପ୍ରତିଦିନ ଭୁବନେଶ୍ୱର ରେଳ ଷ୍ଟେସନକୁ 5,000-6,000 ଯାତ୍ରୀ ଆସୁଛନ୍ତି, ହେଲେ ନାଁକୁ ମାତ୍ର ଚାଲିଛି ସ୍କ୍ରିନିଂ ଟେଷ୍ଟ। ଆର୍ଟିପିସିଆର୍ ରିପୋର୍ଟ ନଥିଲେ ସାତଦିନିଆ ଆଇସୋଲେସନ ବାଧ୍ୟତାମୂଳକ, ହେଲେ ତାକୁ ତଦାରଖ କରୁଛି କିଏ? ଏବେଠାରୁ କଡ଼ା ନହେଲେ ସ୍ଥିତି ଆହୁରି ବିଗିଡ଼ିବ, ଏନେଇ କିଏ ରହିବ ଦାୟୀ ତାକୁ ନେଇ ଉଠୁଛି ପ୍ରଶ୍ନ। ଦିନକୁ ଦିନ ବଢି ଚାଲିଛି କରୋନା ସଂକ୍ରମଣ, ପ୍ରବାସୀଙ୍କ ଆଗମନ ବି ଜାରି ରହିଛି। ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ନହେଲେ ସାତ ଦିନିଆ ଆଇସୋଲେସନ ବାଧ୍ୟତାମୂଳକ, ହେଲେ ଏହାକୁ କେତେ ଯାତ୍ରୀ ମାନୁଛନ୍ତି, କିଏ କରୁଛି ତଦାରଖ, ତାକୁ ନେଇ ଉଠିଛି ପ୍ରଶ୍ନ। ରେଳ ଷ୍ଟେସନରେ ଦୈନିକ ପାଖାପାଖି 2,500 ଯାତ୍ରୀଙ୍କ ନାଁ ରେଜିଷ୍ଟ୍ରେସନ ହେଉଛି ଯାତ୍ରୀଙ୍କ ପାଇଁ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ, ହେଲେ ହୋମ୍ ଆଇସୋଲେସନରେ ରୋଗୀଙ୍କ ସ୍ୱାସ୍ଥ୍ୟବସ୍ଥା ତଦାରଖ ପାଇଁ ଅଛନ୍ତି ମାତ୍ର 39 ଆର୍ଟିଆର୍ ଟିମ୍। ନା ଆକ୍ଟିଭ୍ ଅଛନ୍ତି କୋଭିଡ ସଚେତକ, ନା ଘର ଘର ବୁଲି ହେଉଛି ସର୍ଭେ। ଏବେଠୁ କଡ଼ା ନହେଲେ ସ୍ଥିତି ଆଗକୁ ବିଗିଡ଼ିବ ବୋଲି କହିଛନ୍ତି କୋଭିଡ ସଚେତକ। ନା କିଏ କିଏ ତଦାରଖ କରୁନି, ସେ ନିଜେ ନିଜେ ମ୍ୟୁନିସିପାଲିଟିରେ କିଏ ଯିବା ନାହିଁ, କାହାକୁ ପଚାରିଲେ ସେ କହନ୍ତି ଏଥର ଆମେ ସରକାର ହାତ ଟେକି ଦିଅନ୍ତି। ଯଦି ଏପଟୁ ସତର୍କ ନହନ୍ତି, ଯେମିତି ଛତିଶଗଡ଼ରେ ମଡ଼ ପଡ଼ିଛି, ଓଡ଼ିଶାରେ ମଡ଼ ପଡ଼ିବା ନିଶ୍ଚୟ, ଆଉ ଶହୀଦନଗର ଫୁଲ ହୋଇ ସବୁ ସଂସାରରେ ଫୁଲ ହବ, କାଠ ବି ନଥିବ ଜାଳିବାକୁ, ଆଉ ସେମିତି ପୋତି ଦେବେ ସମସ୍ତେ ଲୋକଙ୍କୁ। ପଚାରିଲେ ଖାଲି ଚେକିଂ ତ କହିଲେ ନାହିଁ, ମୁଁ ଦୁଇଟା ଇଞ୍ଜେକ୍ସନ୍ ନେଇଛି ଆଜ୍ଞା। ଇଏ ଆକ୍ଚୁଲି ଆପକା ସାରା ପ୍ରୋସିଜର ଫଲୋ କରେ, ଆପକା ସାରା ଡେଟା ଲେ ରହେ, ଆପକା ନାମ, ଆପକା ମୋବାଇଲ ନମ୍ବର, ଆପ କହାଁ ସେ ଆଏ ହୋ, କହାଁ ଜା ରହେ ହୋ, ଆପକା ଆର୍ଟିଫିସିଆର କା ରିପୋର୍ଟ ହେ ୟା ନାହିଁ, ଏ ବି ପୁଛ ରହେ। ସେପଟେ ଶୁକ୍ରବାରଠାରୁ ବିମାନ ବନ୍ଦରରେ ଲାଗୁ ହେବ ନୂଆ ନିୟମ। ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା 2 ଡୋଜ୍ ଟିକାର ସାର୍ଟିଫିକେଟ୍ ନଥିଲେ ବିମାନ ଯାତ୍ରା କରିବାକୁ ମିଳିବନି ଅନୁମତି। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିବା କହିଛି ବିଏମ୍ସି। ବିମାନ ଯାତ୍ରୀଙ୍କ ପାଇଁ ନିୟମ କଡ଼ା ହେଉଛି ସତ, କିନ୍ତୁ ରେଳ ଯାତ୍ରୀଙ୍କୁ ଜଗିବ କିଏ? ଏୟାରପୋର୍ଟରେ ଆମର ଆରାଉଣ୍ଡ 2,500 ଲୋକ ଆସୁଛନ୍ତି। ରେଜିଷ୍ଟ୍ରେସନ ବର୍ତ୍ତମାନ ଆମର ବନ୍ଦ କରିଦିଆଯାଇଛି, କାରଣ 20 ତାରିଖରୁ ଲାଗୁ ହୋଇଛି କି ଆର୍ଟିପିସିଆର୍ ରିପୋର୍ଟ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ ଏବଂ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନେଇକି ଆସିବେ, ନହେଲେ ତାଙ୍କୁ ବୋର୍ଡ଼ିଂ ମନା କରିଦିଆ ହେଇଛି। ତ ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକ ଆର୍ଟିପିସିଆର୍ ନେଇକି ଆସୁଛନ୍ତି। ଏଇ ଜିନିଷଟା ଆମର 20 ତାରିଖରୁ ଲାଗୁ, ମାନେ ଗାଇଡ଼ଲାଇନ୍ ଅନୁସାରେ 20 ତାରିଖରୁ ଲାଗୁ କରାହେଇଛି ବିଏମ୍ସିର ଅର୍ଡ଼ର ଅନୁସାରେ। ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ବଢ଼ିଛି କୋଭିଡ୍ ହସ୍ପିଟାଲ ବେଡ୍ ସଂଖ୍ୟା। ସମ୍ କୋଭିଡ୍ ହସ୍ପିଟାଲରେ ବେଡ୍ ସଂଖ୍ୟା 771କୁ ବୃଦ୍ଧି ପାଇଥିବା ବେଳେ ହାଇଟେକ୍ରେ 246, ଆଦିତ୍ୟ ଅଶ୍ୱିନୀରେ 200,
ନୀଳାଚଳରେ ବେଡ୍ ସଂଖ୍ୟା 100କୁ ବୃଦ୍ଧି ପାଇଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।